ಸಂಪ್ರದಾಯ ನಮ್ಮ ನೋಕು ಮನಸ್ಸನಾಗಿ ಪ್ರಥಮ ಪದ್ಧತಿ ಕೆಸಲಾಗಿ ಮಾಡಲ್ಲ ತಂದ ಮಧ್ಯ ಮರುಗುಡೆ ಪ್ರೆಸ್ಟೇಜ್ ಅಚ್ಚಿ ମୋ ମାଇକି ନ ଧରି ମୁଁ ଗୋଲା କି ତରଙ୍ଗ ଇଚ୍ଛା ପାଇଲେ ଦେଖ ବାଜୁ ବାଜୁ ଆଣିଥିଲା ଯେ ସକାଳେ ଆସୁଥିଲା ସକାଳେ ପପର ମୁଁ ଜନ୍ମରୁ ଅଣ୍ଡ୍ରା ପିଲା ରେ ଆରେ ଭାକୁଡ଼ା ପିଲା ସେ କଥା ମୁଁ କହୁନି ରେ କଣ କଥା କହୁଛ ତମେ ଜାତିରେ ହାଡି ନା ପାଣ ନା ଡମ୍ବ ନା ପଠାଣ ରେ ଜାତିପଦ ଦେଖିଲେ ଜାଣିପାରୁନି
से मार छिली दे ए बो ए टेम्पर कथा का कहू छ रे कोन रे मंच दोनी रे कोन हला कोन हला ए महापुर खन गई कोइलो महापुर रे ए मने तो नहीं दे ना महापुर खन गई महापुर के भैया हमरो हमरो खन गई दे खाइला महापुर रे धान गुराई दिला आ काई धान खाइ खाइला आ तो रसगुल्ला खाता महापुर रोजु कहले टेम्पर गाचु बिले जाक घर रोचु मणियार बाप मोर गाई पले कनेरी मालो
तू आसला बेलू जीवटी प्राण कनाई माल घरे नाई बासी तोराणी मणियार बाप तमें कहले बोलू तो देवी टीहाणी मणियार बाप ଏଇଟାକୁ ବିବାହ ହାତ ନେବେ ଇଏ ତା ଅବର ଗୋଟେ ଗୋଟେ ପାଉଡର ଗୋଟେ କଲକଟ ଫ୍ରି
ଗୋଟେ ମାଇକିନ ଏଟା ଫ୍ରି ହେଇଛି ସେ ଖାଲି ନାହିଁ ହଁ ଫ୍ରି ଏଟା ନେଉ ନା ମୁଁ ଏଠି ପେ ଗୋଟେ ଆଇଥିଲେ ମତେ ନାଇଁ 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 ମୁଁ ତୋ ପାଇଁ ତୁ ମତେ ଦିନ ମୁଁ ତତେ ତୁ ମତେ ଅଙ୍ଗୁର ବୋଲି ଭାବୁନୁ ମୁଁ ତତେ ପାଣି କଖର କରିଦେ ହେଲା ନାଇଁ ମୁଁ ତମେ ଭଲ ଲାଗୁ ପାଣି କଖର ତୁ ହେଲା ମୁଁ ପାଉନି ନା ହଁ ମୁଁ ମତେ ମନ କରୁ ଶଶୁରାର କୋ ଖାଇଦେବି ଓ ଶଶୁରାର ସେତି ସେତି ଗୋଟେ ଘର ଅଦୃ କୁମାର ସେ ନଡତଲେ ଠିକ ଜେଡ କଣ୍ଡି ତିଲିତିଲା ଏଇଟା ଆକା ଭାତ ଖାଇଥିଲେ ମୋ ମାଇକି ନ ଧରି ମୁଁ ଗୋଲା କିଶୋର କରି ଇଚ୍ଛା ପାଇଲେ ତାଙ୍କ କିଛି ଆଣୁ କିଲୋ କିଏ ତୁଣୁ ଆଣୁଛୁ ଛଟା ତୁଣ ବା ସେ ଛଟା ଯୋଉ କ୍ୟାଁ ଗଲୁ ଶୁକୁଆ ବେଶର ଛଟା ରହିଥା ଭାତ ଅଣ୍ଡା ଯାଇଥିଲା ଡିମ୍ବ ଡିମ୍ବ ଜାଣ କଣ ରହିଲା ଗାଈ ଗୋଠରେ ମଣିଆର ବାପ ମୋର ମନ ରହିଗଲା ତୁମରି ଠାରେ ତଣ୍ଟା ଲାଗିବ ପାଣି ପିଇଲେ ପାଣି ପିଇଲେ ତଣ୍ଟା ଲାଗିବନି ଖାସି ସମସ୍ତଙ୍କୁ ପଡିବ ତୋ ଡାକ୍ତର ପଠେଇ ଦେବ ତତେ ଅଛି ଦି ଚାରି ଦିନ ହେଲା ଖାଇନଥିଲେ ବୋଧେ ମୁଁ କଥା ତୁ କଣ ଉପରେ କେତେଟା କିଲା ଥିଲା କେତେଟା ମାରିଛ ଆଉ କେତେଟା ଥିଲ ତୁ କେତେ ସମ୍ଭାଳୁଛୁ ସିଏ କେତେ ସମ୍ଭାଳୁଛି ସମ୍ଭାଳିବା ଲୋକ ମୁଁ ରଖିବା ଲୋକ ଓ ତାଙ୍କେ ସମ୍ଭାଳିବା ଲୋକ ତୁ ରଖିବା ଲୋକ ରାତିରେ କିଲା ମାରୁଛୁ ଦିନବେଳେ କିଲା ମୋର କିଛି ନୋ ଅବଜେକ୍ସନ କେବଳ ରାତି ଦିନ କେଳରେ ରାତିରେ ଯଦି କିଲା ମାରିବେ ଗାଈ ଜାଗା ସବୁ ଗୋଟେ ଡାର ହେବେ ଦିନ ଯାକେ ଯଦି ମାରିବେ କିଲା ସେ ଗାଈ ସିଆଡେ ଯିବ ସେ ଗାଈ ଇଆଡେ ଯିବ କିଲା ଭଲ ହବନି ହେଲେ ଝିଅ ରାତି କିଳାଟା ଭଲ ନା ଦିନ କିଳାଟା ଭଲ ନା ଝିଅ ସାହୁକାର ରାତିରେ କିଳା ମାରୁଥିବା ରାତି କିଳା ଯଦି ମାରିବୁ ରେଟ୍ ୬୦୦ ପଡିବ ରାତି କିଳା ୬୦୦ ଦିନ କିଳା ଯଦି ମାରୁ ୩୦୦ ପଡିବ ୬୬୫୦ ଟଙ୍କା ୧୦୦୦ ଦୁଇ ଲକ୍ଷ ଆଲେ ଜେ
ରାତି କିଣା ପାଇଁ ତୁ 600 କହିଥିଲୁ, ତତେ ମୁଁ 900 ଦେଲି ଧରେ। 900 କି ଭାଇ ଅଣ୍ଟି ଯିବ, ଦେଖୁନୁ ଦେଖୁନୁ 600 କହିଲ 900 କାହିଁରେ କେତେ ପଡ଼ୁଛି ଲୋକ ପାଠ ଦେ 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 ଏ ହରିତ ପିଲାର କଥା ଜଣା ପଡ଼ିଲେ ଦେଖ ଇଏ ଖାଟ କସର କରିବା ଲୋକ ଦେ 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 ମୁଣ୍ଡା ମୁଣ୍ଡେ ବି ନେଲି ଖାଲି ମୁଣ୍ଡ ଚାଲ ଭାଇ।